six, five, 65. Six, seven, এটা 6 5 ପରେ 6 7 nine. ଗଧୁଣି ଛେଳି ଚରେଇବୁ ଆଉ ନାଇଁ ନାଇଁ କ'ଣ Six for it. ଏଟା ବା 65 ହେଲା ତ ତାପରେ କ'ଣ ହବ 5 ପରେ କ'ଣ ସେଟା ଆଖିରେ କାହିଁ ପୁରଉଛୁ 66 ହବ 66. ଜଲ୍ଦି ଜଲ୍ଦି ଲେଖ ନହେଲେ ପିଠିରେ ଗାଡ଼ିଆ ଖୋଲିଦେବି 66. ହୁଁ 66 66 ତାପରେ 67. 67 67. Wow. ତାପରେ Hit 8. ଲେଖ 68. Wow. ତାପରେ 69. ଲେଖ 6, 9. ଗୋଟେ ଆଖି ବନ୍ଦ କରି ଲେଖୁଛୁ Yeah. ତାପରେ 70 70. ହୁଁ 7, 0. ଆଖି ବନ୍ଦ କରି ଲେଖିଲେ ଉପର ତଳ ହବନି ଯାଉଛି ଆଁ? ରାତି ନିମନ୍ତ୍ରଣ ରହିଲା ମଠକୁ ଯିବ ପୁରୀ ଆଉ ପନିର ହଁ। 7, 0. ଆଖି ବନ୍ଦ କରିକି ଲେଖା ହଉଛି ଅଧେ ଲେଖେ ତାପରେ 70 ପରେ ଏଟା 70 ତାପରେ 70. 71 71. 71. 71. 71. ତାପରେ 71 ପରେ ମାଡ଼ ଖାଇବୁ ଖାଇବୁ କି ନା ଆଉ ଲେଖେ ଗଧୁଣି ଆଖିରେ ହାତ ଦେଇକି ଲେଖ ନା ସେମିତି ଲେଖ 71 ପରେ 70 72. ହଁ ଲେଖେ ଜାଣିଛୁ ତ ଲେଖିବୁ 72. ତାପରେ 73. ଓକେ 72 ପରେ 73 ପା 72. ଏଠି ବା 2 ଲେଖିଲୁ 72 ଲେଖିଲୁ ଏଠି 73 ହବ 73. ହୁଁ 3. ତାପରେ ସେ ନାକରେ ଆଙ୍ଗୁଠି କାହିଁ ପୁରଉଛୁ 73 ପରେ 3 ପରେ କ'ଣ 73 ପରେ 75. 75 ଆଉ 74 କୁଆଡ଼େ ଯିବ ତୋ ଶାଶୁଘର 74. 74. ତାପରେ ତାପରେ ଆଣିବି ସେ ବେତବାଡ଼ି 5ଟା 73 ପାଟେ ଲେଖିଲୁ 74 ଲେଖିଲୁ ତାପରେ କ'ଣ 75. ହଁ 75 ଲେଖ 75 ତାପରେ ଏଟା 73 74
75 ତାପରେ 76 ଆଉ ଲେଖୁନୁ ଜାଣିଛୁ ତ ଲେଖିବୁ ଗଧୁଣି 6 ହଁ ତାପରେ 77 ହଁ 7 ହାତକୁ ବାଡ଼େଇ ଦେବେ ନା 9 ନାଇଁ କ'ଣ 76 ତାପରେ 77 ହଁ 77 ହଁ ତାପରେ 77 ତାପରେ 77 ପରେ କ'ଣ 78 ହଁ ଲେଖୁନୁ 78 ହଁ ତାପରେ 70 70 ହଁ ଲେଖେ 79 79 ତାପରେ 79 ପରେ 8 0 କ'ଣ ହବ 80 ତୋର 8ଟା ତୋର କ'ଣ ସିଧା ହଉନି ହଁ ଓ ସି ବାଡ଼େଇ ଦେବି ଯେ ଧରିକି ଲେଖେ 70 8 ହେଲା 80 0 80 ତାପରେ 8 1 କ'ଣ ହବ 81 ହଁ ଏଇଟାକୁ ସିଧା କରୁଣୁ ହଁ 1 1 ହଁ ଏଇଟା 7 ହେଇଗଲା 71 1 ଲେଖ ଭଲ 1 ରେ ଚୁଇଁଟା এটা বলতে 81 81 ତାପରେ 82 ହଁ ଲେଖେ 82 ତ ଏଇଟା ଯୋଉ ଲେଖୁଛୁ ଏମିତିଆ ବଙ୍କା ଏମିତି ସିଧା ଲେଖୁନୁ ଏମିତି ଏଠି ଲେଖ ସିଧା ଯଦି ଏଇଟା ବଙ୍କିଥିବ ମାରି ପକେଇବି ଲେଖେ 82 ପରେ 82 পড়ে ହଁ 82 পড়ে ଭୁଲିଗଲୁ ମନ ନାହିଁ ସେ ମୁଣ୍ଡକୁ ବାଡ଼ିଲେ ମନ ଆସିବ ହଁ ନାହିଁ ନାହିଁ କ'ଣ ଏଇଠି କ'ଣ ଲେଖିଲୁ 8 କ'ଣ ହେଲା 80 81 81 ତାପରେ 80 82 ତାପରେ 83 ହଁ 8 ଫୁଲ୍ ବଙ୍କା ହେଲା ଏଇଠି ହାକ୍ ସିଧା ଲେଖ ଫୁଲ୍ ବଙ୍କେଇଲା ମାରି ପକେଇବି ଡାଟା ଫାଟା ନାହିଁ ପାଠ ପଢ଼ିଲା ବେଳେ ଏଇ ଦେଖ ଏଇଟା ତୁ ଯୋଉ ଏମିତି ବଙ୍କଉଛୁ ଏଇଟା ଏମିତି କରିକି ଏମିତି କଲେ ସିଧା ହବ ନା ଆଉ କର ସିଧା 83 ଲେଖ ଲେଖେ ହଁ ଏମିତି ସିଧା ଲେଖିବୁ ହଁ ହଁ ତାପରେ 83 ପରେ ହେଇ 83 ପରେ କ'ଣ ହଁ କ'ଣ 84 କିଏ ଲେଖିବ ତୋ ବାପା ଲେଖିବ ଲେଖେ 84 ଲେଖ 84 ତାପରେ 85 85 86 86 ତାପରେ তারপরে 86 ପରେ 87 ହଁ ଲେଖୁନୁ ପୁଣି ବଙ୍କି ଗଲା ଏଇଠି ବଙ୍କିଲେ ତ ଆଙ୍ଗୁଠିକି ମୁଁ ପୁରା ଏକଦମ କାଟିଦେବି ଛୁରୀରେ ତ ଆଙ୍ଗୁଠି କଟା ହବ ଆଜି ଯଦି ଅକ୍ଷର ସିଧା ନହେଲା ତ ଆଙ୍ଗୁଠି ଆଜି ମୁଁ କାଟିଦେବି ଏଇ ଦୁଇଟା ଆଙ୍ଗୁଠି କାଟିଦେବି ଏଇଟାକୁ ନହେଲେ ଏମିତି ମୋଡ଼ିକି ଭାଙ୍ଗିଦେବି ଏମିତି ଲେଖ 86 ପରେ 86
87 ହଁ ଲେଖୁନ ମୋତେ କହିଲେ କ'ଣ ହବ ଏଠି ଲେଖା ହବ 87 ହୁଁ 87 ହୁଁ ତାପରେ 88 ଲେଖ 88 88 ଗୋଟେ ସିଧା ହେଲା ଗୋଟେ ବଙ୍କି ଗଲା ହଉ ଥାଉ ଲେଖ ତାପରେ 80 88 ପରେ 88 ପରେ 87 87 88 88 ତାପରେ 89 89 इनको पापा दे दे नहीं मम्मी की पापा मम्मी की पापा दे दिए मम्मी तो पापा मांगिला यू ब्लडी फुल लग मम्मी की पापा उठी बारी पूरा टू पूरा 100 पढ़ने लेखियो तब उठियो लेख लेख 89 लिखी दे 80 सॉरी गल जीव पापा तो मु छाड़ी भी नहीं ମୁଁ ତତେ ମାରିଛି ଧନ ମୁଁ ତତେ ମାରିଛି କି ମୁଁ ତମକୁ କହିଲି 100 ଲେଖିଦିଅ 100 ଲେଖିଦେଲା ପରେ ଯିବ 100 ଲେଖିଦିଅ 89 ଲେଖିଦିଅ ଜଲ୍ଦି ଲେଖିଦିଅ ଜଲ୍ଦି ହଁ ଲେଖିଦିଅ मम्मी के पापा दे दिए लेख 89 लेख गला डस्टर आज मुंड फड़े देबी जदि नाई डाडा लिखिदे नाई आगे पाठ मु तो मारी कि धन मु मारी कि उठी पारिबुन सेठू लेखे 89 लेखे नाई 89 लेखे 89 लेखे नले 5टा बेत बाड़ी आनिबी गोटे नो 5टा आनिबी लेखि देला परे जीवु जो गाधेबू जगन्नाथ पाखक जीवा लेख आज भोजी अछि पनीर आ पूरी दे भाई कहि ना गला खाइबू आज टाणीबू जीवु देखिए रथ हाँ काली जीव 89 लेख पाठ चोरणी 88 लेख आ पाठ चोरणी तू नुह पाठ पढ़ला बेले तते गग लगुच सुसु लगुच पापा दबाक जाऊँ नहीं देखसु सैड बस मो पर चढ़ी कौन लेके जाएगी पाठ पढ़ छेड़ी चोरी जा ना बेत बाड़ी आनिबे ना तू वो सुनना जी ना ना दौची ना गेलो ना पाठ पढ़ला बेले गेलो नहीं मो नाक कामुड़ी ना रत दौची जा बस देखसु बस देखसु देखसु ना मारी भी पाठ पढ़ो ना पढ़ेबुनी चलो लहड़ी बस तते न दौची चल बस बेसी होती बात बस चुप पूरा साइलेंट चुप पूरा पाटी बंद कांद बंद चुप साइलेंट पूरा चुप बाबा मामा कथा मानती ना पूरा साइलेंट नले तते ना पेंसिल दीदी चमक बचा
ମୋ ପଛପଟେ ମୋ ପଛପଟେ ପେନ୍ସିଲ୍ କ'ଣ କରୁଛି ଲେଖ 89 ଲେଖ ତୁ ଲେଖେ ବେଶୀ ଗପ ନା ଲେଖ ଲେଖ সেটা କ'ଣ ହବ 89 ପରେ ବା 90 ମାରିଦେବି ଏଇନା 89 ପରେ କ'ଣ ହବ 90 ହବ ନା ତ 90 ବା 90 ଲେଖ ନାଇନ୍ ଆସୁନି ନାଇନି ଆ ଲେଖୁନୁ ନାଟକ ଚଲେଇଛି ରୋଲ କରୁଛି ହଁ 9 ପରେ 0 କ'ଣ ହେଲା 90 91 କ'ଣ ହେଲା 91 100 ଲେଖି ସାରିଲା ପରେ ପାଣି ପିଇବୁ ନହେଲେ ପାଣି ଦିଆହେବନି 91 କ'ଣ ହେଲା 91 ହଁ ତାପରେ 90 ହଁ 92 90 ହଁ ଲେଖ ହଁ ତାପରେ 94 ତାପରେ ହଁ ଲେଖ ହଁ ହଁ ତାପରେ ହଁ 6 କୁ ପୁଣି 5 ତ ଆଜି ତୁ ନଣ୍ଡା ହବୁ ର ତତେ ନଣ୍ଡା କରିଦେବି କ'ଣ ହେଲା 86 9 ଲେଖିକି କ'ଣ 86 କହୁଛୁ ନା 96 କ'ଣ ହେଲା 96 ଆଉ 86 କହୁଛୁ ଅଧୁଣି ଛେଳି ଚରେଇବୁ ରହିଥା ମେଣ୍ଢା ଛେଳି ସବୁ ଚରେଇବୁ ପାଠ ପଢ଼ୁନୁ ଅଧୁଣି ଛି ଲେଖ ତାପରେ 96 ପରେ 6 ପରେ କ'ଣ 96 ପରେ କ'ଣ 97 ସେଇଟା 7 ହେଲା ଦେଖୁ ତ ନାକକୁ କିନା କାଟିଦେବି ବେଶୀ ହେଉଛି ଗଧୁଣି 7 ଲେଖ 97 ତାପରେ ହଁ ପୁଣି 8 ବଙ୍କା ହେଇଗଲା ହଁ ତାପରେ 90 ହଁ ଲେଖ ହଁ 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 99 ହଁ ଆରେ ଏଠି 9 ଲେଖିଲୁ ଆଉ ଗୋଟେ 9 ଲେଖିଲୁ 99 ହବ ତାପରେ 100 ହେଲେ କ'ଣ ହବ 1 0 0 0 0 କ'ଣ ହେଲା 100 ମାନେ କ'ଣ 100 ଟଙ୍କା ହଁ ତାପରେ ଲେଖେ 101 101 0 1 ହଁ ତାପରେ 102 0 2 ତାପରେ 103 0 3 ତାପରେ 104 0 4
4 ତାପରେ 105 1 0 0 5 5 ହଁ ତାପରେ 106 1 0 0 6 6 ହଁ ତାପରେ 107 1 0 0 7 7 7 7 ତାପରେ 108 1 0 8 8 ତାପରେ 109 0 9 109 1 09 9 ତାପରେ 110 1 1 1 0 0 ତାପରେ 111 1 1 1 1 1 1 1 1 ତାପରେ 112 1 1 2 1 1 1 2 2 2 ତାପରେ 113 1 1 3 1 1 3 3 ତାପରେ 114 1 1 4 4 4 ହେଲା ହେଲା ସେ ହଉ ଶୁଣୁ ଆଜ୍ଞା ତମ ନାଁ କ'ଣ ମାନେ ସନାତନ ନେଇଯିବ ଓକେ ତମ ନା ମୋ ନାଁ ମୋ ନାଁ କ'ଣ ଦେବେଦ କରା ତମ ହଉ ମମା ନା ହଉ ତମେ ମନ୍ତ୍ର ଶିଖିଛ ଗୋଟେ ମନ୍ତ୍ର ବୋଲିଲ କି ନାଇ ବାସୁଦେବ ଇଏ ହଁ अरे पेन माता में ଜୋର ପାଟିରେ କରୁନ प्रणत अगर सुनाशय गोविंदाय नमो नमः ହଁ ଆଉ ଗୋଟେ और ଆଉ କ'ଣ ଶିଖିଛ ओ ହୁଁ गणेश वन କହିଲ हम गणपतये नमो नमः गोविंदाय नमो नमः तगनायक नमो नमः गणपति बापा मरिया ଆଉ କ'ଣ ଶିଖିଛ ओ ପ୍ରାତଃ ସ୍ମରଣ ଶିଖିନ हाँ ପ୍ରାତଃ ସ୍ମରଣ ସକାଳୁ ଉଠିକି ଯେଉଁ କରନ୍ତି की ହଁ ବୋଲିଲ ବୋଲୁନ कला उसे चलो ସେ ପେନସିଲ୍ ଥୋଇକି ବୋଲ ହଁ କହ ଭଲ କି କହ ବଡ଼ ପାଟିରେ करोगे वसंत रश्मि करो मुझे सरस्वती करो मने तू कविता हवा तो करो रसम ତିନିଟା ଗଲା ଆଉ କ'ଣ ଶିଖିଛ ଆଉ ଗାୟତ୍ରୀ ମନ୍ତ୍ର ଶିଖିନ ଗାୟତ୍ରୀ ମନ୍ତ୍ର ଶିଖିଛି ବୋଲିଲ କ'ଣ ଗାୟତ୍ରୀ ମନ୍ତ୍ର କ'ଣ ଓಂ ଭୂର ଭୁଲକୁ ବସ ହଁ ତାପରେ ବିକୁର ବସନ ହଁ ଅଗର ଦେବ ସଜେ ମଇ ଜିଆ ନା ପଚଦୟା ହଁ ତାପରେ ଆଉ କ'ଣ ଶିଖିଛ ଆଉ ସୁସୁ କରିବା ନାଇଁ ନାଇଁ ଆଉ ଦୁଇଟା କହିସାରି ଯିବୁ ଆଉ ଇଏ ଯେଉଁ କର୍ପୂର ଗରମ ଶିଖିନ କପଡ଼ା ଦୌଡ଼ ବୋଲ ଶିଖିଛି କହୁନୁ ଏଟା ବହୁତ ହଁ କହୁନୁ କହ ଏଟା ଡର ଲାଗୁଛି ଏଟା ବହୁତ ଡର କ'ଣ ପାଇଁ ଡର ଲାଗୁଛି